ଭାରତୀୟ ସଂସ୍କୃତି ଓ ପରମ୍ପରା ଅନନ୍ୟ। ଭାରତ ଦେବଦେବୀଙ୍କ ଦେଶ। କୁହାଯାଏ ସ୍ୱୟଂ ଭଗବାନ ନାରାୟଣ ବୈକୁଣ୍ଠପୁର ଛାଡ଼ି ଏଠି ମଣିଷ ଜନ୍ମ ନେଇ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ସ୍ୱୟଂ ଭଗବାନ ନର ରୂପରେ ନିଜ ଗୁରୁଙ୍କୁ ଉଚ୍ଚ ଆସନରେ ପୂଜା କରନ୍ତି। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ସ୍ୱୟଂ ଭଗବାନଙ୍କ ସମକକ୍ଷ। ଗୁରୁ ସବୁବେଳେ ପ୍ରେରଣାର ଉତ୍ସ, ସଦରାସ୍ତାରେ ଚାଲିବା ପାଇଁ ପଥ ପ୍ରଦର୍ଶକ। ଯେତେବେଳେ ଦେଶ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଗୁରୁଙ୍କୁ ସମର୍ପଣର ଅର୍ଘ୍ୟ ଅର୍ପଣ କରୁଛି, ବ୍ୟକ୍ତି ନୁହେଁ ବିଚାରର ପ୍ରତୀକ ପବିତ୍ର ଗୈରିକ ଧ୍ୱଜକୁ ଗୁରୁ ମାନୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ଗୁରୁ ପରମ୍ପରା ଏକ ନୂଆ ଦିଗ୍ଦର୍ଶନ ଦେଉଛି। ଭାରତର ଇତିହାସର ମୁଖ ସାକ୍ଷୀ ଭାରତ ଯେବେଠୁ ଅଛି ଏ ଭଗବତ ଧ୍ୱଜ ସେବେଠୁ ଅଛି। ଭଗବତ ଧ୍ୱଜ ଉଦୀୟମାନ ସୂର୍ଯ୍ୟଙ୍କର ପ୍ରତୀକ, ସୂର୍ଯ୍ୟଙ୍କର ବର୍ଣ୍ଣ ଉଦୀୟମାନ ସୂର୍ଯ୍ୟଙ୍କ ରଙ୍ଗ ଯାହା ଭଗବତ ଧ୍ୱଜର ରଙ୍ଗ ସେୟା। ଯଜ୍ଞ ଜ୍ୱାଳାର ପ୍ରତୀକ, ଯଜ୍ଞ ଜ୍ୱାଳାର ବର୍ଣ୍ଣ ଯାହା ଭଗବତ ଧ୍ୱଜର ବର୍ଣ୍ଣ ସେୟା। ଭଗବତ ଧ୍ୱଜ ଲାଲ ଏବଂ ହଳଦିଆ ଦୁଇଟା ବର୍ଣ୍ଣର ସମ୍ମିଶ୍ରଣରେ ନିର୍ମିତ। ଲାଲ ବର୍ଣ୍ଣ ହେଲା କ୍ଷେତ୍ର ତେଜ ଅର୍ଥାତ୍ ଶକ୍ତିର ପ୍ରତୀକ, ଏବଂ ହଳଦିଆ ବର୍ଣ୍ଣ ହେଉଛି ବ୍ରହ୍ମ ତେଜ ବା ଜ୍ଞାନର ପ୍ରତୀକ। ତେଣୁ ଶକ୍ତି ଜ୍ଞାନ ଏ ଉଭୟ ଗୋଟିଏ ରାଷ୍ଟ୍ର ପାଇଁ ଆବଶ୍ୟକ। ସେ ଦୃଷ୍ଟିକୋଣରୁ ଭଗବତ ଧ୍ୱଜକୁ ହିଁ ଗୁରୁ ହିସାବରେ ଗ୍ରହଣ କରାଯାଇଛି। 1925 ମସିହାରେ ପବିତ୍ର ବିଜୟା ଦଶମୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା କରିଥିଲେ ମହାରାଷ୍ଟ୍ର ନାଗପୁରର ଡାକ୍ତର କେଶବ ବଳିରାମ ହେଡ଼ଗାୱା। ପେଶାରେ ଡାକ୍ତର, ନିଶାରେ ଆକୁମାରୀ ହିମାଚଳ, ସାରା ଭାରତକୁ ଏକ ସୂତ୍ରରେ ବାନ୍ଧିବାର ନିଷ୍ଠାର ପ୍ରତୀକ ଥିଲେ ଡାକ୍ତରଜୀ। ନିଜେ ବିଶ୍ୱର ସବୁଠୁ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ଆର୍ଏସ୍ଏସ୍ ପରି ବଟବୃକ୍ଷର ପ୍ରାଣ ପ୍ରତିଷ୍ଠାତ କଲେ, ମାତ୍ର ନିଜକୁ କେନ୍ଦ୍ରବିନ୍ଦୁ ପ୍ରେରଣାର ଉତ୍ସ ଭୂମିକାରୁ ଦୂରେଇ ନେଲେ। ଡାକ୍ତର ହେଡ଼ଗାୱା ନୁହନ୍ତି, ପରମ ପବିତ୍ର ଗୈରିକ ଧ୍ୱଜକୁ କଲେ ଆର୍ଏସ୍ଏସ୍ର ଗୁରୁ, ପ୍ରେରଣାର ସ୍ରୋତ, ପଥ ପ୍ରଦର୍ଶକ। ଡକ୍ଟରଜୀ ସେତେବେଳେ ଯେଉଁ ଗୁରୁ ପରମ୍ପରା ଆରମ୍ଭ କଲେ, ସେ କହିଲେ ଯେ ସାରା ହିନ୍ଦୁ ସମାଜ ଜଣକୁ ମାନିଛି, ସିଏ ହେଉଛି ଧ୍ୱଜ। ଇଏ ତ୍ରେତୟା ଯୁଗରେ ହଉ, ଦ୍ୱାପର ଯୁଗରେ ହଉ, ସବୁ ଯୁଗରେ ଯେଉଁ ଗୈରିକ ଧ୍ୱଜ, ଏହାକୁ ଗୁରୁ ଭାବରେ ମାନିଛି, ଗ୍ରହଣ କରିଛି ସାରା ହିନ୍ଦୁ ସମାଜ। ସବୁ ମନ୍ଦିର ଉପରେ ଏଇ ଧ୍ୱଜ ଲାଗିଛି। ସାରା ସନ୍ନ୍ୟାସୀ ସମ୍ପ୍ରଦାୟ, ଯେଉଁ ହିନ୍ଦୁ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟରେ ହଉ ପଛେ ସେ ଗୈରିକ ବସ୍ତ୍ର ଧାରଣ କରୁଛି। ତ ଏଇ ଯେଉଁ ଗୈରିକ ରଙ୍ଗ ଆଉ ଏଇ ଯେଉଁ ଗୈରିକ ଧ୍ୱଜ, ୟା ପ୍ରତି ସାରା ହିନ୍ଦୁ ସମାଜର ଯେଉଁ ମାନ୍ୟତା ଅଛି, ତାକୁ ଆମେ ଯଦି ଗୁରୁ ଭାବରେ ଗ୍ରହଣ କରିବା ତାହେଲେ ସବୁଠୁ ଭଲ ହେବ। ସଂଘର ବିଚାର ସ୍ପଷ୍ଟ, ଗେରୁଆ ପତାକା ସଂଘର ସୃଷ୍ଟି ନୁହେଁ, ଗୈରିକ ଧ୍ୱଜ ହଜାର ହଜାର ବର୍ଷ ପୂର୍ବରୁ ଭାରତୀୟ ସମାଜ ପାଇଁ ଶକ୍ତି, ସୂର୍ଯ୍ୟ, ତ୍ୟାଗ, ତପସ୍ୟା ତଥା ବଳିଦାନର ପ୍ରତୀକ। ପ୍ରଭୁ ଶ୍ରୀରାମଙ୍କ ବାନର ସେନା ହେଉ ବା ମହାଭାରତ ଯୁଦ୍ଧ, ରାଣା ପ୍ରତାପ ହୁଅନ୍ତୁ ଅଥବା ଛତ୍ରପତି ଶିବାଜୀ, ସମସ୍ତଙ୍କ ସମ୍ମାନ ଓ ପ୍ରତିଷ୍ଠାର ପ୍ରତୀକ ରହିଆସିଛି ଗୈରିକ ଧ୍ୱଜ। ଗୈରିକ ନାଲି ହଳଦିଆ ମିଶ୍ରଣର ସୃଷ୍ଟି, ନାଲି କ୍ଷେତ୍ରୀୟ ତେଜ ଓ ହଳଦିଆ ବ୍ରହ୍ମ ଅର୍ଥାତ୍ ତ୍ୟାଗ ତପସ୍ୟାର ପ୍ରତୀକ, ଶକ୍ତି ଓ ତ୍ୟାଗ ଉଭୟର ମଧୁର ମିଳନର ପ୍ରତିଛବି ଗେରୁଆ। ବ୍ୟକ୍ତି ନୁହେଁ ବିଚାରକୁ ଆଗକୁ ରଖି ପବିତ୍ର ଗୁରୁ ପୂର୍ଣ୍ଣିମାରେ ସଂଘର ସ୍ୱୟଂସେବକମାନେ ଗେରୁଆ ଧ୍ୱଜର ଆରାଧନା କରିଥାନ୍ତି। ସେମାନେ ବ୍ୟକ୍ତି ଗୁରୁ ଗ୍ରହଣ କରିବା ସପକ୍ଷରେ ନଥିଲେ, ପ୍ରାୟ ସମସ୍ତେ ନଥିଲେ, କାରଣ ବ୍ୟକ୍ତି ଚାଲିଗଲା ପରେ ତାଙ୍କର ପ୍ରଭାବ ସଂସ୍ଥା ଉପରେ କମିଯିବ। ତାପରେ ବ୍ୟକ୍ତିକୁ ଶତକଡ଼ା ଶହେ ଭାଗ ପରଫେକ୍ଟ ବୋଲି କହିବା ମଧ୍ୟ ସମ୍ଭବ ନୁହେଁ। ଯେତେ ଭଲ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ଉପରେ ବେଳେବେଳେ ଟିକା ଟିପ୍ପଣୀ ଦେବାକୁ କେହି ପଛନ୍ତି ନାହିଁ। ତେଣୁ ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ଚିହ୍ନକୁ ଗୁରୁ ବୋଲି ଗ୍ରହଣ କରିବା। ସର୍ବସମ୍ମତିକ୍ରମେ ବହୁ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଗଲା ଯେ ଆମେ ଭଗବତ ଧ୍ୱଜ, ଯେଉଁ ଦୁଇ କେନିଆ ଭଗବତ ଧ୍ୱଜ ଅଛନ୍ତି, ତାଙ୍କୁ ଗୁରୁ ରୂପେ ଗ୍ରହଣ କରାଗଲା। ସମାଜ ବ୍ୟକ୍ତି ନିଷ୍ଠ ନା ବିଚାର ନିଷ୍ଠ ହେବା ଉଚିତ, ବିଚାର ଚିରନ୍ତନ, ଚିରଶାଶ୍ୱତ ଏବଂ ଯୁଗ ଯୁଗ ଧରି ସ୍ଥିର ଓ ଅବିଚଳ। ସଂଘ ବ୍ୟକ୍ତି ନୁହେଁ ବିଚାରର ପ୍ରତୀକ, ପବିତ୍ର ଗୈରିକ ଧ୍ୱଜକୁ ଗୁରୁ ସଜାଇ ଭାରତୀୟ ସମାଜର ଚିରନ୍ତନ ଅନ୍ତଃସ୍ୱରକୁ ସମ୍ମାନ ଦେଇ ନିଜର ଲମ୍ବା ବୈଚାରିକ ଯାତ୍ରାର ସ୍ପଷ୍ଟତାକୁ ହିଁ ପ୍ରତିପାଦିତ କରୁଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।